ଗତକାଲି ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମୋ ସହିତ ଗସ୍ତ କରିଥିଲେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର କୁବେରା ଗ୍ରାମ ପଞ୍ଚାୟତକୁ, ଯେଉଁଠି ସେ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ତିହିଡ଼ି ବ୍ଲକର ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ରହୁଛି ବାରମ୍ବାର କଟିଯାଉଛି, ସେଭଳି ତିହିଡ଼ି ବ୍ଲକର ଅନେକ ଗ୍ରାମ ପଞ୍ଚାୟତରେ ସେଭଳି ଘଟଣା ହୋଇଛି। ଭଦ୍ରକ ଜିଲ୍ଲାରେ ଯଦି ଦେଖିବା, ମୁଁ ଆଉ ଗୋଟିଏ ଜାଗା ମଧ୍ୟ ଯାଇଥିଲି ଭଣ୍ଡାରୀ ପୋଖରୀର, ସେ ତିହିଡ଼ି ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ସୁଶ୍ରୀ ବିଦ୍ୟୁତ ଲତା ନାୟକ, ତାଙ୍କର ଗାଁ ନୂଆପାଟଣା ଯାଇଥିଲି, ବିଲଣା ପଞ୍ଚାୟତ ନୂଆପାଟଣା ଗାଁ, ତାଙ୍କ ଗାଁକୁ ମଧ୍ୟ ଯାଇଥିଲି। ଆପଣ ବିଶ୍ୱାସ କରିପାରିବେ ନାହିଁ ଯେଉଁଭଳି ସେ, ଏଠି ଫଟୋ ବି ଅଛି ଆପଣମାନଙ୍କ ପାଖରେ, ଆପଣ ଗଣମାଧ୍ୟମର ପ୍ରତିନିଧି ମୋ ସହିତ ଯାଇଥିଲେ, ସେମାନେ ଦେଖିଛନ୍ତି କେଉଁଭଳି ଗରିବ ଲୋକ କେଉଁଭଳି ଭାବରେ ସେ ବସବାସ କରୁଛନ୍ତି, ଗୃହପାଳିତ ପଶୁଙ୍କ ସହିତ ରହୁଛନ୍ତି ଘରେ। ପ୍ରଧାନମନ୍ତ୍ରୀ 2022 ସୁଦ୍ଧା ସମସ୍ତେ ପକ୍କା ଘର ପାଇବେ, ଏ ମିଶନରେ ପ୍ରାୟ 30 ଲକ୍ଷ ଘର ଦେଇସାରିଲେଣି। ମୋର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଯେ ସେଭଳି ଏଇ ଯେଉଁ କୁବେର ପଞ୍ଚାୟତର ଯେଉଁ ଯୋଗ୍ୟ ହିତାଧିକାରୀ ମନମୋହନ ନାୟକ, ପିତା ପରୀକ୍ଷିତ ନାୟକ, ବିଦ୍ୟାଧର ବହଳି ପିତା ବିନୋଦ ବହଳି, ବିଶ୍ୱନାଥ ବହଳି ପିତା ପରମାନନ୍ଦ ବହଳି, ଭାଗିରଥୀ ବାରିକ, ମନୋରଞ୍ଜନ କର, ବିଶ୍ୱନାଥ କର, ଇଏ କେବେ ଘର ପାଇବେ? ଏମାନଙ୍କର ମୁଁ ସ୍ୱଚକ୍ଷୁରେ ଦେଖିକି ଆସିଛି, ଗଣମାଧ୍ୟମ ସହିତ ଦେଖିକି ଆସିଛି। ଭଣ୍ଡାରୀ ପୋଖରୀରେ ମଧ୍ୟ ଗୋଟେ ଗୋପାଳପୁର ପଞ୍ଚାୟତ ବାହାଣିଆ ଗ୍ରାମ, ସମାଜର ଅନ୍ତିମ ଧାଡ଼ିରେ ଛିଡ଼ା ହୋଇଥିବା ବ୍ୟକ୍ତିବିଶେଷ, ତାଙ୍କ ଘରକୁ ମୁଁ ନିଜେ ଦେଖିକି ଆସିଲି, ଯେଉଁଠି ନିତ୍ୟାନନ୍ଦ ଜେନା, କୁନା ଜେନା, ବାମଦେବ ଜେନା, ଏଇଭଳି 8 ଜଣ 8ଟି ପରିବାର ଗଣ ରାତି ହୋଇଯାଇଥିଲା। ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଜଣେ 2 ଜଣ ମୋ ସହିତ ଥିଲେ, ଦେଖିଛନ୍ତି କେଉଁ ସ୍ଥିତିରେ ଲୋକ ରହିଛନ୍ତି, କାହିଁକି ସେ ଦଳିତ ପରିବାର ପାଇବେ ନାହିଁ ଘର, କ'ଣ କରୁଛି ପ୍ରଶାସନ ସେଠି। ଯଦି ପ୍ରଶାସନକୁ ଏ ବାବଦରେ ଜଣାଇଲେ ଆପଣ, ପ୍ରଶାସନ ଏଥିରେ ସିଧାସଳଖ ଭାବରେ ଇଏ ବିଜୁ ଜନତା ଦଳର ପ୍ରଶାସନ ସେଠି ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ, ଯେଉଁଥିରେ ଆର ସ୍ୱତଃପ୍ରୋତ ଭାବରେ ଯେଉଁମାନେ ଗୁହାରି କରିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତ ଯିବ, ଏଥିରେ କୌଣସି ଅଯୌକ୍ତିକତା ନାହିଁ। ସାଧାରଣ ଲୋକଟିଏ ଘର ପାଉନାହିଁ, ଘର ପାଇବା ପାଇଁ ଘର ବ୍ୟାପକ ମାତ୍ରାରେ ଆସିଛି, ପ୍ରଚାର ପ୍ରସାର ହେଉଛି, 30 ଲକ୍ଷ ଘର ପ୍ରାୟ ଆସିଲାଣି, ତ ସେ ଜାଗାରେ ଯଦି କିଛି ବିରୋଧାଭାସ ହେଉଛି, ପ୍ରଶାସନ ତାର ସମାଧାନ କରୁନି, କାହିଁକି ଯୋଗ୍ୟ ହିତାଧିକାରୀ ସେ ଅଯୋଗ୍ୟ ହେଲା, କିଏ ତାକୁ କଲା, ସେ ଲୋକ ଉପରେ କୌଣସି ଦଣ୍ଡବିଧାନ ହେଉନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ମଧ୍ୟ ଏଠି ଆପଣମାନଙ୍କୁ ଜଣାଇଥିଲୁ ସେ ବିଷୟରେ, ଯେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଏଠି କେଉଁଭଳି ଭାବରେ 1000 କୋଟି ଦୁର୍ନୀତିର କଥା କହିଛନ୍ତି, ଏବଂ କେଉଁଭଳି ଭାବରେ ଘରକୁ ଏଠି କେଉଁଠି ଝରକା ନାହିଁ, କେଉଁଠି ଝରକା ଥିଲେ କବାଟ ଲାଗିନି, ଅଧା ପନ୍ତରିଆ ଘର ହୋଇଛି, ଲୋକ ସେଠି ପାଇଖାନା ନାହିଁ, ପାଇଖାନା ଦିଆଯାଇଥିଲେ ବି ହିତାଧିକାରୀ ପାଇନାହାନ୍ତି, ଏକଥା କେନ୍ଦ୍ରୀୟ ବଳ କହିଛି, ଏବଂ ରାଜ୍ୟ ସରକାର ମଧ୍ୟ ଉତ୍ତରରେ କିଛି କଥା ମଧ୍ୟ ଜଣେ 2 ଜଣ ଜଣକୁ ପିଓକୁ ବେଗୁନିଆର ଗୋଟେ ଗାଁରେ ପଞ୍ଚାୟତର ପିଓ ତାଙ୍କୁ କାର୍ଯ୍ୟନିବୃତ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଆଉ 2 ଜଣ ନାଁରେ ପୋଲିସରେ ଏତଲା ଦେଇଛନ୍ତି। ଇଏ କ'ଣ 30 ଲକ୍ଷ ଘର ଆସିଲା ପରେ ଯେଉଁ ଲୋକ ପାଇବେନି, ଏହା ଦଣ୍ଡବିଧାନ? ଏଥିରେ ଯଦି ତୁମେ ପ୍ରତିରୋଧ କରିଛ,
ତାହେଲେ ପୋଲିସ ନାଲି ଆଖି ଦେଖେଇବ। ଲୋକଙ୍କୁ ଯେତେବେଳେ ଗୁହାର କରିବା ପାଇଁ ଯିବେ ତାଙ୍କୁ ତୁମେ ପାହାର ଦବ। ପୋଲିସ ଏଠି ଲୋକଙ୍କ ପାଇଁ ନା ବିଜୁ ଜନତା ଦଳ ପାଇଁ? ପୋଲିସର କି ଚିତ୍ର ବର୍ତ୍ତମାନ ସୃଷ୍ଟି ହେଉଛି? ରାତି ଅଧରେ ଯୋଉ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରିଛି ପୋଲିସ, ରାତି ଅଧରେ ଜିଲ୍ଲାର ଥାନାରେ, ତିହିଡ଼ି ଥାନାରେ ଜଣେ ଅଧିକାରୀ ବସିକି ବିଜେଡ଼ିର ଯୋଉ ବିଜେପିର କର୍ମୀମାନଙ୍କୁ ରାତି ଅଧରେ ଘରୁ ଉଠେଇକି ଆଣିଲେ, ପଛ ପଟେ ଗଲେ 40-50 ଜଣ ବନ୍ଧୁକଧାରୀ। ସେ କ'ଣ ମାଫିଆ ଡନ୍ ନା ସେ କ'ଣ? ସେ ରାଜନୈତିକ ଆକ୍ଟିଭିଷ୍ଟ ନା କର୍ମୀ ନା ସେ କ'ଣ? ରାତି ଅଧରେ କବାଟ ତଳି 40-50 ଜଣ ତାର କଡ଼ୁପଟ ଦେଇ ଉପର ପଟୁ କଣା କରି ତାର କବାଟ ଭାଙ୍ଗି ତା ଭିତରେ ପଶିବା, ସେ ପୁଣି ଜଣେ ହୃଦରୋଗୀ ତାଙ୍କୁ ଗିରଫ କରି ଜେଲ୍ ପଠେଇବା, କ'ଣ ପାଇଁ ଏକଥା କରୁଛନ୍ତି? ବିଜେପି ଆନ୍ଦୋଳନ କରିବନି, ଡରିଯିବ। ପୋଲିସର ଚିତ୍ର କ'ଣ ହେଉଛି ଲୋକଙ୍କ ପାଖରେ? ବିଜୁ ଜନତା ଦଳକୁ ଚଦର ପକାଇ ଘୋଡ଼େଇ ରଖିବ, ସୁରକ୍ଷା ଦେବ? ଗଣତନ୍ତ୍ରରେ, ଲୋକତନ୍ତ୍ରରେ ଯେତେବେଳେ ଲୋକଙ୍କୁ ଅଧିକାର ମିଳିଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଲୋକ ଆମକୁ ଏଠି 4.5-4.25 କୋଟି ଲୋକ ମଧ୍ୟ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର ଭୂମିକା, ବିରୋଧ ତ ଗଣତନ୍ତ୍ରରେ ହେବ। ଏତେ ବିଚଳିତ ହେଇକି ପୋଲିସ ପ୍ରଶାସନ ରାତି ଅଧରେ ଗିରଫ କରିବାର କାରଣ କ'ଣ? ଡାକିଲେ କ'ଣ ଆସିବେନି? ଯିଏ ଭୁଲ କରିଛି ଦଣ୍ଡ ପାଉ। କିନ୍ତୁ ମୋର କହିବା କଥା ହେଉଛି, ଯେଉଁ ଯୋଗ୍ୟ ହିତାଧିକାରୀ ଯିଏ ଅଯୋଗ୍ୟ ହୋଇଛନ୍ତି ବାରମ୍ବାର ପ୍ରଶାସନ ପାଖରେ ଦୌଡ଼ିଲା ପରେ ତାଙ୍କର ନାଁଟି ରହିପାରିଲା ନାହିଁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବିରତ ହୋଇଛି, ସେ ଅଧିକାରୀଙ୍କୁ, ସେ ଯେଉଁମାନେ ପ୍ରଶାସନିକ ଅଧିକାରୀଙ୍କୁ କେବେ ଦଣ୍ଡ ମିଳିବ ତାକୁ ମଧ୍ୟ ସ୍ପଷ୍ଟ କରିବା ଦରକାର। ଆପଣ ପିଠା ଯୋଜନା କରିଥିଲେ ନିର୍ବାଚନ ପୂର୍ବରୁ, ପିଠା ଯୋଜନା ମାଧ୍ୟମରେ ଲୋକଙ୍କୁ ପିଠାର ଫୁଲ୍ ଫର୍ମ ଏମିତି ବୁଝେଇଲେ ଯେ ଆମ ଲୋକ ପିଠା ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ ଗଲେ। ଇଏ କ'ଣ ତାର ଫୁଲ୍ ଫର୍ମ ଥିଲା? ପିଠାର ଉଦ୍ଦେଶ୍ୟ ଥିଲା? ସେମାନେ ବି ପଇସା ପାଇନାହାନ୍ତି, ଲୋକ ପଡ଼ୁଛି କାହିଁକି? ପିଠା ତ ଯୋଜନା କରିଥିଲେ ଆପଣ 2018 ଡିସେମ୍ବର ମାସରେ, ଏପ୍ରିଲରେ ଭୋଟ ଥିଲା। ଇଏ କ'ଣ ଭୋଟ ପାଇଁ ପିଠା, ଭଣ୍ଡେଇବା ପାଇଁ ପିଠା? ଆପଣଙ୍କର ଯେଉଁ ଲୋକ ଘର, ଯେଉଁମାନେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ଘରକୁ ମୁଁ ଦେଖିକି ଆସିଛି, ଏ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ। ଯଦି ଆପଣ ତାର ଦେଖିବେ, ଭଙ୍ଗା କାନ୍ଥ, କାନ୍ଥ ବି ନାହିଁ, ଇଏ ହେଉଛି ସେଇ ଚିତ୍ର। ଦେଖନ୍ତୁ, ମୁଁ ତା ଘରକୁ ଦେଖୁଥିଲି, କ'ଣ ଅଛି ତା ଘରେ, ଆସବାବପତ୍ର କ'ଣ? ଏ ଲୋକ ଘର ଆପଣ 2 ମହଲା ଘରବାଲାଙ୍କୁ ଦେବେ, ଯିଏ ଆପଣମାନଙ୍କୁ 20,000 ଟଙ୍କା, 15,000 ଟଙ୍କା ଅକ୍ସନ କରି ସେ ଲୋକ ଘର ପାଇବ। ଯୋଗ୍ୟ ତାକୁ ଆପଣ କରିବେ, ଯେଉଁମାନେ ତାଙ୍କ ପାଇଁ ଲଢ଼ିବେ ସିଏ ରାତି ଅଧରେ ଗିରଫ ହେବେ। ଆପଣ ଉତ୍ପାତ କରିବେ ରାତି ଅଧରେ ଗାଁ ଦାଣ୍ଡରେ, ଉତ୍ପାତ କରିବେ, ଆପଣ ଆତଙ୍କ ସୃଷ୍ଟି କରିବେ, ଆପଣ ସନ୍ଦେଶ ଦେବେ ଆନ୍ଦୋଳନ କର ନାହିଁ, ଆନ୍ଦୋଳନ ପୋଲିସ ଅଛି ତୁମକୁ ଜବତ କରିବା ପାଇଁ। ବ୍ରିଟିଶ ରାଜରେ ଏକଥା ଆମେ ପଢ଼ିଥିଲୁ, କିନ୍ତୁ ଗତ 2 ତାରିଖ ଦିନ ରାତିରେ ଯାହା ଘଟିଲା, ତିହିଡ଼ି ବ୍ଲକର କିଛି ପଞ୍ଚାୟତ ସେଠୁ 2 ଜଣ ଚେୟାରମ୍ୟାନ ଅସହିଷ୍ଣୁତା, ଚତୁର୍ଦ୍ଦଶ ଅର୍ଥ କମିଶନରେ ବ୍ୟାପକ ପଇସା ଆସିଲା କାହିଁ? ଗାଁ ଦାଣ୍ଡରେ ମୁଁ ନିଜେ ଦେଖିଲି ନଳା ପାଣି, କୁଆଡ଼େ ଗଲା ସକ୍ପିଟ୍, କାହିଁ ଡଷ୍ଟବିନ୍ ପଡ଼ିନି? ମୁଁ ପଚାରିଲି ଯେ ଲାଇଟ୍ କାହିଁ ଜଳୁନି, ତୁମର ଏଠି ଲାଇଟ୍ ଲାଗିନି କାହିଁକି? ରାଜ୍ୟ ଆଉ କେନ୍ଦ୍ରର ଗୋଟେ ଦାୟିତ୍ୱ ଥାଏ, ଗରିବ ଲୋକଙ୍କ ପାଇଁ ଯୋଜନାରେ ଏଠି ରାଜନୀତି ଆସିବ କେଉଁଠୁ? କାହିଁ ରାଜନୀତି କରାଯିବ? ଆମେ ସମସ୍ତେ ମିଳିମିଶି 2022 ସଂକଳ୍ପ କାହିଁ ନେବା ନାହିଁ ଯେ ଓଡ଼ିଶାରେ ଗୋଟାଏ ଚାଳ ଘର ରହିବନି, ପକ୍କା ଘର ସମସ୍ତେ ରହିବେ? ଅସୁବିଧା କେଉଁଠି ଅଛି? ତ ଏ ଯେଉଁ ବିଷୟ ରହିଛି,
ଏଥିରେ ଯେଉଁ କମିଟି ଆସିଲେ ଯେଉଁ ରିପୋର୍ଟ ମାଗିଲେ ଇଏ ରିପୋର୍ଟକୁ ଯେଉଁ ସିଧାସଳଖ ଭାବରେ ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ସେ ଉତ୍ତରରେ ଯେଉଁ ରେକମେଣ୍ଡେସନ କମିଟି କରିଛି ତାକୁ ମଧ୍ୟ କହିଛନ୍ତି ଯେଉଁ ଅଧିକାରୀମାନେ ଏ ଦୁର୍ନୀତି ଭ୍ରଷ୍ଟାଚାର ସହିତ ସଂଶ୍ଲିଷ୍ଟ ଅଛନ୍ତି ସେମାନଙ୍କର ତାଙ୍କ ଉପରେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯାଉ ଏକ୍ଜାମ୍ପଲାରୀ ଅର୍ଥ ତାଙ୍କୁ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କ ନାଁ ବାହାର କରାଯାଉ ସୋସିଆଲ ମିଡ଼ିଆରେ ତାଙ୍କୁ ମଧ୍ୟ ତାଙ୍କର ନାଁରେ ଏଭଳି ପ୍ରଚାର ପ୍ରସାର କରାଯାଉ ଗଣମାଧ୍ୟମରେ ଏଭଳି ପ୍ରଚାର ପ୍ରସାର କରାଯାଉ ତାଙ୍କ ନାଁରେ ମଧ୍ୟ ଏଫ୍ଆଇଆର୍ ଦିଆଯାଉ ତାଙ୍କୁ ତାଙ୍କର ଯେଉଁ ତା ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ରହିବ ତାକୁ ଏଫ୍ଆଇଆର୍ ଦିଆଯାଉ ଗିରଫ କରାଯାଉ ଆଉ ସେ ଗିରଫ ଏଫ୍ଆଇଆର୍କୁ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ପ୍ରିଣ୍ଟେଡ୍ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବହୁଳ ଭାବେ ପ୍ରଚାର ପ୍ରସାର କରାଯାଉ ତାର ଅର୍ଥ ଆଉ ଜଣେ କେହି ଗରିବ ଲୋକ ପାଇଁ ଏଭଳି କାର୍ଯ୍ୟ କରିବ ନାହିଁ ସେ କଥା ରାଜ୍ୟରେ ଦେଖାଗଲା ନାହିଁ ରାଜ୍ୟ ସରକାର ଫେବୃଆରୀରୁ ଚିଠି ପାଇକି ରଖିଛନ୍ତି ଦାବିକି ତା କାରଣ କ'ଣ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଦାୟିତ୍ୱ ମୋଦି କହିଛନ୍ତି ଏଇଟା କ'ଣ ବିଜେଡ଼ି ସରକାରର ହେଲେ କ'ଣ ତାଙ୍କର ଲାଭ ନାହିଁ କି ଶାସନ ଦାୟିତ୍ୱରେ 20 ବର୍ଷ ହେଲାଣି ଅଛନ୍ତି ଅସୁବିଧା କେଉଁଠି ହେଉଛି ସେ କୁବେର ଗାଁର ସେ ପରିବାରଟି ଯଦି କୋଠା ଘର ପାଇଲା ଏଠି ଅସୁବିଧା କେଉଁଠି ଅଛି ଅସୁବିଧା ଅଛି କାହାର ଅସୁବିଧା ଅଛି ସେ ଅଞ୍ଚଳର ଯେଉଁମାନେ ବଡ଼ ପଣ୍ଡା ସାଜିଛନ୍ତି ବିଜୁ ଜନତା ଦଳର ତାଙ୍କର ରାଜନୈତିକ ଅସହିଷ୍ଣୁତା ଭାବ ଅଛି ତାକୁ ରୋକିବା ପାଇଁ ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ଏବଂ ସଚିବାଳୟର ଡିପାର୍ଟମେଣ୍ଟର ପ୍ରଶାସନ ଅଛି ସେମାନେ କେମିତି ଭାସିଯିବେ ଆଉ ଯିଏ ପ୍ରତିରୋଧ କରିବ ତାକୁ ପୋଲିସ ଲଗେଇ କରିବେ ଆତଙ୍କ କରିବେ ଡରେଇବେ ଆମେ ନିଶ୍ଚିତ ରାଜନୈତିକ ଉତ୍ତର ଦେବୁ ଆଉ ଲୋକର ଘର ପାଇବା ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ପାଇଁ ଆମେ ଲଢ଼େଇ କରିବୁ ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଏମାନେ ସମସ୍ତେ ଲଢ଼େଇ କରୁଛନ୍ତି କାଲି ଯେଉଁମାନେ ପ୍ରତିନିଧି ଦଳ ଯାଇଥିଲେ ସମସ୍ତେ ମଧ୍ୟ ସ୍ୱଚକ୍ଷୁରେ ଦେଖିଛନ୍ତି ଏ ଲଢ଼େଇ ଜାରି ରହିବ।